ଜୟ ଜଗନ୍ନାଥ। ଜ୍ୟୋତି କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଏହି ରେସିପିଟି ଦେଖି ଆପଣମାନେ ଜାଣିସାରିଥିବେ। ତ ମୁଁ ଏଠି ଖେଚୁଡ଼ି ପାଇଁ ପ୍ରସ୍ତୁତ କରୁଛି। ତ ଏଠି ମୁଁ ଖେଚୁଡ଼ି ପାଇଁ ଯେଉଁ ସବୁ ଜିନିଷ ଗୁଡ଼ିକ ଆବଶ୍ୟକ, ସେସବୁ ଜିନିଷ ଆପଣମାନଙ୍କୁ ଦେଖାଇ ନେଉଛି। ତ ଏଠି ମୁଁ ଚିନି, କାଜୁ କିସମିସ୍ ଏଠି ନେଇଯାଇଛି। ଏଠି ମୁଗ ଯାଇ ମଧ୍ୟ ମୁଁ କିଛି ନେଇଯାଇଛି ଆଉ ଏଠି ଚାଉଳ ମଧ୍ୟ ନେଇଯାଇଛି। ଏଠି ମୁଁ ଟିକେ ଭଲ ଚାଉଳ ମଧ୍ୟ ଏଠି ମୁଁ ନେଇଛି। ତାପରେ ୟାକୁ ଆମେ ନେଇ ଏହାକୁ ଖେଚୁଡ଼ି ପ୍ରସ୍ତୁତ କରିବା। ତ ମୁଁ ଏଠି ଦେଖନ୍ତୁ, ଏଠି ମୁଁ ଜିରା ରାଇସ୍ ମଧ୍ୟ ନେଇଯାଇଛି। ଆପଣମାନେ ଯେକୌଣସି ଚାଉଳ ମଧ୍ୟ ନେଇପାରିବେ। ତ ଏଠି ଭଜା ମୁଗ ଯାଇ ମୁଁ ଏଠି ନେଇଯାଇଛି ଏବଂ ଚାଉଳ ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରି ନେବା। ପ୍ରଥମେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଅନ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏଠି ମୁଁ ଗୋଟିଏ ପ୍ରେସର୍ କୁକର୍ ସାହାଯ୍ୟରେ ମୁଁ ଏଠି ଖେଚୁଡ଼ି ପ୍ରସ୍ତୁତ କରିବି। ତ ଆପଣମାନେ ଯଦି କରେଇ ସାହାଯ୍ୟରେ ମଧ୍ୟ ଆକୁ ପ୍ରସ୍ତୁତ କରିପାରିବେ। ତ ମୁଁ ଏଠି ପ୍ରେସର୍ କୁକର୍ ସାହାଯ୍ୟରେ ପ୍ରସ୍ତୁତ କରିବି। ପ୍ରେସର୍ କୁକର୍ରେ କେଉଁଭଳି ଭାବେ ପ୍ରସ୍ତୁତ ହେବ, ଆପଣମାନଙ୍କୁ ମୁଁ ଏଠି ବନେଇ ଦେଖାଇ ନେବି। ଏବେ ଆମେ କ'ଣ କରିବା ନା, ପ୍ରେସର୍ କୁକର୍ ଗରମ ହେଲା ପରେ ଏବେ ଆମେ ଏଥିରେ ଘିଅ ଏଠି ଦେଇଦେବା। ଘିଅ ଏଠି ମୁଁ ଗୁଆ ଘିଅ ଏଠି ମୁଁ ନେଇଯାଇଛି। ଆପଣମାନେ ଯେକୌଣସି ମଧ୍ୟ ଘିଅ ଏଠି ବ୍ୟବହାର କରିପାରିବେ। ତ ମୁଁ ଆକୁ ଏଠି କାଜୁ ଆଉ ଖିସମିସକୁ ଭଲ ଭାବେ ଟିକେ ଭାଜି ନେବି। କାଜୁ ଖିସମିସ ଭଲ ଭାବେ ଦେଖନ୍ତୁ, ଖିସମିସ ଗୁଡ଼ିକ ଭାଜି କମ୍ ସମୟ ଲାଗିବ। ତ ଆମେ ଆକୁ ହାଲକା ଭାଜି ନେବା, ବେଶୀ ଭାଜିବା ନାହିଁ। ତ ଏଠି ଆମର ହେଇସାରିଲାଣି କାଜୁ ଏବଂ ଖିସମିସ। ଦେଖି ନିଅନ୍ତୁ, ଏଠି ଖିସମିସ ଗୁଡ଼ିକ ଭଲ ଭାବେ ଫୁଲି ସାରିଲାଣି। ତ ଏବେ ଆମେ ଆକୁ ବାହାର କରିନେବା। ତ ଏବେ ଦେଖନ୍ତୁ, ଖିସମିସ ଏବଂ କାଜୁ ଏଠି ଆମର ଭଲ ଭାବେ ଭାଜି ହୋଇସାରିଲାଣି। ଏବେ ଆମେ ଆକୁ ବାଉଲକୁ କାଢ଼ି ନେବା। ଏବେ ଆମେ ଆକୁ ସାଇଡ଼୍ କରି ଏବେ ଆମେ ଚାଉଳକୁ ଏଠି ଧୋଇ ନେବା। ଚାଉଳ ଏବଂ ମୁଗ ଯାଇକି ମଧ୍ୟ ଏଠି ଆମେ ଭଲ ଭାବେ ଦେଖନ୍ତୁ, ମୁଁ ଏଠି ଧୋଇ ନେଇଛି। ଏଠି ଧୋଇ ହୋଇସାରିଲା ପରେ ଏବେ ଆମେ କ'ଣ କରିବା? ଯେଉଁ ଗ୍ୟାସ୍ର ଫ୍ଲେମ୍ରେ ଆମେ ଅନ୍ କରି ରଖି ନେଇଥିଲେ, ତ ଘିଅ ଏଠି ଆମର ଗରମ ହୋଇକି ଥିଲା। ତ ଏଥିରେ ମୁଁ ଗୋଟା ମସଲା ସବୁ ପକାଇ ନେଇଛି। ଡାଲଚିନି, ଗୁଜୁରାତି, ତେଜପତ୍ର ଏବଂ କିଛି ଜିରାକୁ ଏଠି ମୁଁ ଫୁଟଣ ଭାବେ ନେଇଯାଇଛି। ଗୋଲମରିଚ, 4ରୁ 5ଟି ଗୋଲମରିଚ ଏଠି ମୁଁ ପକାଇ ନେଇଛି। ଏସବୁ ଭଲ ଭାବେ ଆମର ଏଠି ଫୁଟି ସାରିଲା ପରେ ଏବେ ଆମେ କ'ଣ କରିବା ନା, ଯେଉଁ ଚାଉଳକୁ ଆମେ ଧୋଇ ରଖି ନେଇଥିଲେ, ସେ ଚାଉଳକୁ ଏଥର ଆମେ ଏଥିରେ ପକାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ଥିଲା। ତ ଆମେ ଏଠି କ'ଣ କରିବା ନା, ପକାଇ ସାରିଲା ପରେ ଏଠି ମୁଁ ଚାଉଳ ସବୁକୁ ଭଲ ଭାବେ ଏଠି ପକାଇଦେଲି। ଏବେ ଆମେ ମୁଗ ଯାଇକି ମଧ୍ୟ ସେଥିରେ ପକାଇ ନେବା। ଏକା ଟାଇମ୍ରେ ଆମେ ମୁଗ ଯାଇ ଏବଂ ଚାଉଳକୁ ଏଠି ଭଲ ଭାବେ ପକାଇ ନେବା। ଆକୁ ଆମେ ଭଲ ଭାବେ କିଛି ସମୟ ପାଇଁ ଘିଅରେ ଭାଜି ନେବା। କାହାକୁ ଖେଚୁଡ଼ି ଏହି ରେସିପିଟି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ହଳଦୀ ଗୁଣ୍ଡକୁ ଏଥିରେ ମୁଁ ପକାଇ ନେଇଛି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆର ଭଲ କଲର୍ ଆସିଯାଇଥାଏ। ଏବେ ଚାଲନ୍ତୁ, ଆକୁ ଆମେ ମଧ୍ୟ ଭଲ ଭାବେ ଏମିତି ଭାଜି ନେବା। କିଛି ସମୟ ଭାଜିଲା ପରେ ଏଥିରୁ ପାଣି, ଯେଉଁ ପାଣି ସବୁ ଆମର ଥାଏ, ସେ ପାଣି ଆମର ଏଠି ଭଲ ଭାବେ ମରିଯିବ ଏବଂ ପୁରା ଡ୍ରାଏ ହୋଇଯିବ। ଏହି ସମୟରେ ଆମେ କ'ଣ କରିବା ନା, ଆମେ ଏଥିରେ ପାଣି ନେବା। ଯେଉଁ ଚାଉଳ ଆପଣ ଯେଉଁ ବାଉଲରେ ଆପଣ ନେଇଥିଲେ, ସେଇ ବାଉଲରେ ଆପଣ ଏଠି ପାଣି ମାପିକି ହିଁ ଦେବେ। ତ ମୁଁ ଏଇ ଭିତରେ ଚିନିକୁ ମଧ୍ୟ ପକାଇ ନେଇଛି। ଦେଖନ୍ତୁ, ଆମର ଚାଉଳ ଏଠି ପୁରା ଡ୍ରାଏ ହୋଇସାରିଲାଣି। ଏବେ ଆମେ ଚିନିକୁ ମଧ୍ୟ ଏଥିରେ ଗୋଳେଇକି ଭାଜି ନେବା। ଏବେ ଆମେ ପାଣି ଦେଇଦେବା। ମୁଁ ଯେଉଁ ବାଉଲରେ ଚାଉଳକୁ ନେଇଥିଲି, ସେଇ ବାଉଲରେ ମୁଁ ଏଥିରେ ଡବଲ୍ ପାଣି ଦେଇଦେଇଛି। ତ ଆପଣମାନେ ଯେଉଁଥିରେ ଚାଉଳକୁ ନେବେ, ସେଇଥିରେ ଆପଣମାନେ ଡବଲ୍ ପାଣି କରିକି ଦେଇଦେବେ। ମୁଁ ଏଠି 2 ବାଉଲ୍ ଏଠି ମୁଁ ପାଣି ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ପକାଇ ନେବା। ମୁଁ ଏଠି 2 ଚାମଚ ଲୁଣ ପକାଇ ନେଇଛି। ଆପଣମାନଙ୍କ ସ୍ୱାଦ ଅନୁଯାୟୀ ଆପଣମାନେ ଏଥିରେ ଲୁଣ ପକାଇ ନେବେ। ଏବେ ଆମେ କାଜୁ କିସମିସକୁ ଭାଜି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିନେବା। ଏବେ ଆମେ ସବୁକୁ ଭଲ ଭାବେ ମିଶାଇ ଦେବା। ଆପଣମାନଙ୍କୁ ଯଦି ନଡ଼ିଆ ପସନ୍ଦ ଥାଏ, ତ ଏଇଠି ଆପଣମାନେ ନଡ଼ିଆ ମଧ୍ୟ ଦେଇପାରିବେ। ମୁଁ ଏଠି ନଡ଼ିଆ ମଧ୍ୟ ଆଡ଼୍ କରିନାହିଁ। ତ ଆପଣଙ୍କ ପସନ୍ଦ ଯଦି ଆପଣମାନେ ଏଠି ମଧ୍ୟ ଦେଇଦେବା। ତ ଏବେ ଆମେ ଏଇଠି ପ୍ରେସର କୁକର୍ କଭର୍ କରିନେବା। ଏଠି ଆମର ଗୋଟିଏ ସିଟି ହାଇ ଫ୍ଲେମ୍ରେ ଦେବା, ତାପରେ ଆଉ ସିମ୍ କରି ଆଉ କିଛି ସମୟ ପାଇଁ ଗୋଟିଏ ସିଟି ଦେବା। ସେଇ ଭିତରେ ଆମର ଖେଚୁଡ଼ି ପୁରା ଭଲ ଭାବେ ପରଫେକ୍ଟ ହୋଇଯିବ। ଏବେ ଦେଖନ୍ତୁ, ଗୋଟିଏ ସିଟି ଆସି ସାରିଲାଣି ଏବଂ ଆଉ ଗୋଟିଏ ସିଟି ମଧ୍ୟ ଆସି ସାରିଲାଣି। ତ ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଅଫ୍ କରିନେବା। ଏଠି ଆମେ ଦେଖିନେବା, ଗ୍ୟାସ୍ର ଅଧିକା ଯଦି ଥିବ ଆପଣମାନେ ୟାକୁ ଆମେ ହୁଇସିଲ୍କୁ ଏମିତି ଟେକି ନେବା। ଏବେ ଆପଣ ଦେଖନ୍ତୁ, ଖେଚୁଡ଼ି ମୋର ପୁରା ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ମୋ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମର ଏଠି ଖେଚୁଡ଼ି ପୁରା ଗୋଟି ଗୋଟି ହୋଇଛି। ଏହା ଆମେ ଗରମ ଗରମ ସର୍ଭ କରିନେବା। ଏହା ଆପଣମାନେ ଓଷା ପର୍ବ ଏସବୁରେ ଆପଣମାନେ ଏଇଭଳି ଖେଚୁଡ଼ି ମଧ୍ୟ ପ୍ରସ୍ତୁତ କରି ଘରେ ଖାଇପାରିବେ। ତ ଏବେ ଦେଖନ୍ତୁ, ପୁରା ଖେଚୁଡ଼ି ଆମର ଏଠି ପୁରା ଗୋଟି ଗୋଟି ହୋଇଛି। ଏବେ ଆମେ ଏହାକୁ ସର୍ଭିଂ ବାଉଲ୍କୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଇ ନେଉଛି। ଆପଣମାନଙ୍କୁ ଅନ୍ୟ କେଉଁ ରେସିପି ପସନ୍ଦ, ତ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ଖେଚୁଡ଼ିକୁ ଏଠି ମୁଁ ନେଇଯାଇଛି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।